ଜୁତିଆ ଘାଣ୍ଟ। ଆଜି ମୁଁ ମୋ କିଚେନରେ ବନେଇକି ଦେଖେଇବି ଓଡ଼ିଶାର ଜୁତିଆ ଓଷା ଫେମସ୍ ଜୁତିଆ ଘାଣ୍ଟ। ଏଥିପାଇଁ ମୁଁ ନେଇଯାଇଛି ବିଭିନ୍ନ ପ୍ରକାର ପରିବା ଆଉ ମଟର ଦାନା। ପରିବାକୁ ଧୋଇ କାଟିକି ମୁଁ ନେଇଯାଇଛି, ସବୁ ପ୍ରକାର ପରିବା ଯେଉଁଟାକି ଆମର ଜୁତିଆ ଓଷାରେ ବ୍ୟବହାର କରାଯାଏ। ମଟର ଦାନା, ଯେଉଁଟାକି ପୂର୍ବ ଦିନ ରାତିରେ ମୁଁ ଭେଦେଇକି ରଖିଥିଲି। କଢ଼େଇରେ ସୋରିଷ ତେଲ ନେଇ ମୁଁ ମଟର ଦାନାକୁ ହାଲକା ଫ୍ରାଏ କରିନେବି। ତାପରେ ସେଇ କଢ଼େଇରେ ତେଜପତ୍ର ପକାଇ ମୁଁ ପରିବା ହଳଦୀ ଆଉ ଲୁଣ ଦେଇ ସିଝେଇ ନେବି। ପରିବା କିଛି ସମୟ ସିଝିଗଲା ପରେ ସେଥିରେ ମୁଁ ବନ୍ଧାକୋବି ଆଉ ବାଇଗଣ ଆଡ଼୍ କରି ନେଇଛି। ତାକୁ କିଛି ସମୟ ସିଝେଇ ସାରିଲା ପରେ ଭାଜି ରଖିଥିବା ମଟର ଦାନା ଆଉ ନଡ଼ିଆକୁ ଆଡ଼୍ କରିନେବା ଏବଂ ସିଝେଇ ଦେବା। ପରେ ନଡ଼ିଆ ଆଉ ଟମାଟୋ ଆଉ ଜିରା, ଲଙ୍କା, ଅଦା, ଦାଲଚିନି ଏସବୁ ନେଇ ବାଟି ନେବା। ବାଟି ସାରିଲା ପରେ ସେଇ କଢ଼େଇରେ ମୁଁ ସେ ମସଲାକୁ ଆଡ଼୍ କରିନେବି ଆଉ ଆମର ବେସିକ୍ ମସଲା ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଆଡ଼୍ କରିନେବି। ଘରେ ବନେଇଥିବା ଗରମ ମସଲା, ତେନ୍ତୁଳି ଏସବୁ ଆଡ଼୍ କରି ମସଲାକୁ ଭଲ ଭାବେ କଷି ସାରିଲା ପରେ ସିଝେଇକି ରଖିଥିବା ପରିବା ସବୁ ଆଡ଼୍ କରିନେବି। ଦେଖନ୍ତୁ, ଏସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ କିଛି କଟା ନଡ଼ିଆ ଆଉ ଆମର ଧନିଆ ପତ୍ର ପକାଇ ନେବା। ତା ଉପରେ ମୁଁ କସ୍ତୁରୀ ମେଥି ଆଉ ଜିରା ଗୁଣ୍ଡ ଦେଇଦେବି। ତାପରେ ଶୁଦ୍ଧ ଦେଶୀ ଘିଅରେ ମୁଁ ଗୋଟେ ଛୁଙ୍କ ହେଙ୍ଗୁ, ଜିରା ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇ ବନେଇ ଦେଇକି ଘାଣ୍ଟ ଉପରେ ଢାଳିଦେବି। ସେ ଛୁଙ୍କ ଘାଣ୍ଟ ଉପରେ ଢାଳି ସାରିଲା ପରେ ପ୍ରସ୍ତୁତ ହୋଇଗଲା ଆମର ଜୁତିଆ ଓଷାର ଜୁତିଆ ଘାଣ୍ଟ। ଦେଖନ୍ତୁ, କିଛି କଟା ନଡ଼ିଆ ପକାଇ ଦେଇଛି, କସ୍ତୁରୀ ମେଥିର ଗୁଣ୍ଡ ପକାଇ ନେଇଛି, ଯାହାକି ତରକାରୀର ଟେଷ୍ଟ ବହୁତ ବଢ଼ାଇଥାଏ। ଏବେ ଆମର ଜୁତିଆ ଘାଣ୍ଟ ପ୍ରସ୍ତୁତ ହୋଇଗଲା ବହୁତ ଇଜିଲି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। Thank you very much for watching.